ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଏସ୍ କାହ୍ନା। ସତ ନା କଳ୍ପନାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ରାତି ସାରା ପାଣି କିଏ ବୋହୁଥିଲା? ଏହି କାହାଣୀଟି ବହୁତ ପୁରୁଣା। ଏ ଆମ ଜେଜେ ଅମଳର କାହାଣୀ। ଜେଜେ ଯେତେବେଳେ ବିଲରୁ ଫେରୁଥିଲେ, ବାଟରେ ତାଙ୍କ ସାଙ୍ଗ ଭେଟ ହୋଇଥିଲା। ସେ ସମୟରେ ସଞ୍ଜ ଉଇଁ ଆସୁଥିଲା। ଜେଜେ ତାଙ୍କ ସାଙ୍ଗକୁ କହିଲେ, ଆରେ ଆମେ କାଲି ରାତିରେ 3ଟା ସୁଦ୍ଧା ଉଠି ବିଲକୁ ଯିବା ଆଉ ବିଲରେ ପାଣି ମଡ଼େଇକି ସକାଳୁ ଅଲଗା କାମ ସାରିକି ଆସିବା। ସେ ଦୁହେଁ କଥା ହେଲେ। ତାଙ୍କ ସାଙ୍ଗ ବି କହିଲା, ହଁ ହଁ, ପାଣି ମଡ଼େଇବା ପାଇଁ ସମୟ ହେଉନି, ଗଛ ଗୁଡ଼ା ମରିଯାଉଛି, ଫସଲ ନଷ୍ଟ ହେଉଛି, ଆମେ ରାତି 3ଟାରୁ ଯାଇ ପାଣି ବୋହି ଦେଇ ଆସିବା। ଏମାନେ କଥା ହେଇ ଘରକୁ ଆସିଲେ। ସେ ସମୟରେ ଲାଇନ୍ ନଥାଏ। ସେତେବେଳେ ଲଣ୍ଠନ ବା ଡିବିରିର ବ୍ୟବହାର ଚାଲିଥାଏ। ଗାଁ ଗହଳିରେ ସଞ୍ଜ ଘଣ୍ଟ ବାଜିଲା ପରେ ଲୋକେ ଖାଇ ପିଇ ଶୋଇଯାଆନ୍ତି। ଏବେ ପରି କେହି ରାତି 9ଟା 10ଟା 12ଟା ଯାଏ ବୁଲନ୍ତିନି। ସେତେବେଳେ ଭାରି ପରିଶ୍ରମୀ ଲୋକ ଥିଲେ। ସେମାନେ ଖାଇ ପିଇ ଶୋଇ ପୁଣି ରାତି 3ଟାରୁ ଉଠି ବିଲବାଡ଼ିକି ଯାଉଥିଲେ। ସେ ସମୟରେ ସେସବୁ ତାଙ୍କ ହିସାବରେ କାମ କରୁଥିଲେ ଆଉ ତାଙ୍କର କେଉଁଠି ବସିବା ଉଠିବା ନଥିଲା। କାମ ଭଲ ତ ସେ ଭଲ। ଜେଜ ସେଦିନ ରାତିରେ ଆସି ଖାଇ ପିଇ ଶୋଇପଡ଼ିଥିଲେ। ଭୋର ହେଇ ଆସିଲା ଭଳିଆ ଲାଗୁଥିଲା। ଜହ୍ନ ରାତି ବାଟ ଫର୍ଚ୍ଚା ଦେଖାଯାଉଥିଲା। ସେତେବେଳେ ଘଣ୍ଟା ନଥିଲା। ଜେଜେଙ୍କୁ କେହି ଜଣେ ବାହାରୁ ଡାକିଲା, ଆରେ ଯିବାନି, ଆଜି ବାରା ପାଣି ବୋହିବାର ଥିଲା, ଆରେ ଆସେ। ସେ ଭାବିଲେ ତାଙ୍କ ସାଙ୍ଗ ବୋଲି। ସେ ସାଙ୍ଗେ ସାଙ୍ଗେ କବାଟ ଖୋଲି ବାହାରକୁ ଆସିଲେ ଭାରି। ଜହ୍ନ ସ୍ପଷ୍ଟ ଆଲୁଅ ପଡ଼ୁଥିଲେ ବି ହେଲେ ସେ କେମିତି ଗୋଟେ ଦେଖାଯାଉଥିଲା। ଇଏ ଭାବିଲେ ବୋଧେ ସେ କିଛି ଘୋରି ହେଇଛି। ତାକୁ ପଚାରିଲେ, ପାଣି ମଡ଼େଇବାକୁ ଯିବାଟି? ସେ ହୁଁରେ ଉତ୍ତର ଦେଲା ଏବଂ ସେ ଆଗେ ଆଗେ ଚାଲିଲା। ଜେଜେ କୋଡ଼ିଟି ଧରି ତା ପଛେ ପଛେ ଚାଲିଲେ। ଯାଇକି ବିଲ ମୁଣ୍ଡରେ ପହଞ୍ଚି 2 ଜଣ ସାଙ୍ଗ ହେଇ ତେଣ୍ଡା ଲଗେଇଲେ। ସେତେବେଳେ ପାଣି କଳର ସୁବିଧା ନଥାଏ, ତେଣ୍ଡାରେ ପାଣି ବୁହାଯାଏ। ତେଣ୍ଡାକୁ ଲଗେଇ ସାରି 2 ଜଣ ଯାକ ତେଣ୍ଡାରେ ପାଣି ବୋହିବାକୁ ଲାଗିଲେ। ପାଣି ବୋହି ବୋହି ପ୍ରାୟ ଅଧଘଣ୍ଟା ବିତି ଯାଇଥିଲା। ଜେଜେ କହିଲେ, କିରେ ଯାଉନୁ ଦେଖିବୁ କେତେ ଯାଏ ବିଲ ପାଣି ମାଡ଼ିଲାଣି। ସେ କିଛି ନ କହି ସେମିତି ପାଣି ବୋହିଲା। ଜେଜ ଆଉ 2-3 ଥର କହିଲା ପରେ ସେ କେବଳ ହୁଁରେ ଉତ୍ତର ଦେଲା। ଯେତେବେଳେ କିଛି ନ କହିଲା, ଜେଜଙ୍କୁ ସନ୍ଦେହ ହେଲା। ଜେଜ ଯେତେବେଳେ ଚାରିଆଡ଼େ ଦେଖିଲେ, ସେତେବେଳେ ସକାଳ ହେବାର ନାଁ ନଥିଲା, କାରଣ ସେ ଅଧିକ ରାତିରେ ଜେଜେଙ୍କୁ ଡାକି ଆଣିଥିଲା। ଜେଜେ ଜାଣିପାରିଲେ ଯେ ଆଜି ମୋର ଆ ପାଖରୁ ବଞ୍ଚିବାର ରାସ୍ତା ନାହିଁ। ଜେଜେ କ'ଣ କଲେ, ସାଙ୍ଗରେ ଆଣିଥିବା କୋଡ଼ିଟିକୁ ପାଦ ତଳେ ଚାପି ଦେଇ ତା ସାଙ୍ଗରେ ପାଣି ବୋହିବାକୁ ଲାଗିଲେ। ଆଉ ତେଣ୍ଡାରେ ସେମିତି ପାଣି ବୁହା ଚାଲିଛି। ଏପଟେ କିଆରି ଉପରେ କିଆରି ବୁଡ଼ି ପାଣି ଗହୀର ଯାକ ମାଡ଼ିଲାଣି, ହେଲେ ସକାଳ ହେବାର ନାଁ ନେଉନି। ସେ ଶୈତାନଟି ହସିବାକୁ ଲାଗିଲା। ଯେତେବେଳେ ଜେଜେ ପାଦ ତଳେ କୋଡ଼ିଟି ଦେଇଦେଲେ, ସେ ଜାଣିପାରିଲା ଯେ ମୁଁ ଆଉ ଆର କିଛି କ୍ଷତି କରିପାରିବିନି। ସେତେବେଳକୁ ସକାଳ ହେଇ ହେଇ ଆସୁଥାଏ। ଜେଜେ କିଛି ନ କହି ତା ଆଡ଼ି ନ ଦେଖି ସେମିତି ପାଣି ବୋହି ଚାଲୁଥିଲେ। ଜେଜେ ଦେଖିଲେ ହଠାତ୍ ସେ ଗୋଟିଏ ମାଙ୍କଡ଼ର ରୂପ ଧାରଣ କରି ସିଧା ଲମ୍ଫଟ ମାରିଲା କିଆରି ଅଧକୁ, ଆଉ କହିଲା, ଯା ଯା, ଆଜି ତୋ ଗ୍ରହ ବଳରେ ତୁ ରକ୍ଷା ହେଇଗଲୁ, ନଚେତ୍ ମୁଁ ତୋତେ କଞ୍ଚା ମୋଡ଼ିଥାନ୍ତି। ଆଉ ଜେଜେ ଏତିକି ଶୁଣି ସେଇ ତେଣ୍ଡାରୁ ତଳକୁ ଖସି ପଡ଼ି ସେନ୍ସଲେସ୍ ହେଇଯାଇଥିଲେ। ତାପରେ ତାଙ୍କ ସାଙ୍ଗ ଖୋଜି ଖୋଜି ଆସି ଯେତେବେଳେ ବିଲରେ ପହଞ୍ଚେ, ଦେଖେ ଜେଜେ ବେହୋସ ହୋଇ ପଡ଼ିଛନ୍ତି, ଆଉ କିଆରି ଉପରେ କିଆରି, କେତେ କିଆରି ପାଣି ବୁଡ଼ି ଯାଇଛି ତା ଠିକଣା ନାହିଁ। ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗ ଘରକୁ ନେଇ ଆସିଥିଲା। ଆଣିଲା ପରେ ସେ ଘଟିଥିବା ସବୁ ଘଟଣାକୁ ସମସ୍ତଙ୍କ ଆଗରେ କହିଥିଲେ। ସେପରେ ତାଙ୍କୁ ନେଇ ମନ୍ଦିରରେ ଟିକେ ଝଡ଼ାଫୁଙ୍କା କରିଥିଲେ, ତାପରେ ତାଙ୍କ ଦେହ ସୁସ୍ଥ ହୋଇଥିଲା। ଇଏ ଥିଲା ଆଜିର ଆଉ ଏକ କାହାଣୀ, ସତ ନା କଳ୍ପନା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏମିତି କେହି ଯଦି ରାତିରେ ଆପଣଙ୍କୁ ଡାକେ, ପ୍ରଥମେ ନିଜ ଘର ଲୋକଙ୍କୁ ଡାକିବେ, ତାପରେ ସମୟକୁ ଦେଖିବେ, ତାପରେ ସେ ସେଇ ଲୋକ କି ନାହିଁ ତାକୁ ଯାଞ୍ଚ କଲା ପରେ ତା ସହ ଯାଆନ୍ତୁ। ନଚେତ୍ କେଉଁ ମୋଡ଼ରେ କ'ଣ ଲୁଚି ରହିଥିବ ତାହା ଆମେ ଜାଣିପାରିବାନି। ରହୁଛି, ଜୟ ଜଗନ୍ନାଥ।